এই দেখো সন্ধানে পড়া আছে দেখে। হ্যাঁ সন্ধানী ভালো আছো? আর সামনে তো ভালো তো হ্যাঁ ভালো। বসো বসো। ଯାହା କହୁଛ କୁହ ସନ୍ଧ୍ୟା ତମ ପ୍ରସ୍ତାବଟା ଆମକୁ ବହୁତ ଭଲ ଲାଗିଲା। हाँ समझी आमके बहुत ଭଲ ଲାଗିଲା ତମ ପ୍ରସ୍ତାବଟା। ଆମେ ପୁଅ ତ ରଖେଇବନି ଖାଲି ଝିଅକୁ ଦେଖିବି ଝିଅ ଦେଖିବି ହଉଛି। ରାତି ସାରା ତମ ଝିଅର ଫଟୋ ଦେଖୁଛି ମୋ ପୁଅ। ହଉ ଯା ଝିଅକୁ ନେଇ ଆସେ। ଓହୋ ଆଜିକାଲି ଆଉ ସେ ସବୁ ଅଛି? ଜୁଇ ବୋଉ ଯାଉ କଥା ହେଇକି ଆସିବ। ବୋଉ ଯିବି କଥା ହେଇ ଆସିବି। ଯା ମୁଁ ଦେଖିବି କହୁଥିଲୁ ଯା କଥା ହେଇ ଆସେ। ମୋ ଝିଅ ପିଲା ଭଲ ସୁନ୍ଦର, ଜୁଇ ବୋଉ ଦେଖି ନାଚି ଯିବା ଆଉ। ଇସ୍, ଏତେ ଲାଜ କାହିଁକି? ଅଡେନଟା ଟିକେ ଖୋଲ। ସୁନ୍ଦର ଚେହେରା କାହିଁକି ଘୋଡେଇ ରଖୁଛି? ହଉ ମୁଁ ଏଇ ଅଡେନଟା ଟେକିଦେବି। ଏ ବୋଉଲ ହେଲା କଣ ହେଲା? ହେଲା କଣ ହେଲା ମୋ ପୁଅକୁ? ହେଲା କଣ ହେଲା ମୋ ପୁଅକୁ? କଣ ହେଲା ରେ? ପଛୁ ବୋଉ ପିଲା କାହିଁ ରେ? ଏ ମାର ଭାବି